କେହି ଜଣେ ବ୍ୟକ୍ତି ଭଲ କଥାଟି କହିଛନ୍ତି ଯେ କାଦୁଅଠୁ ଲୋକମାନେ ଦୂରେଇ ରହନ୍ତି, କାଳେ ତାଙ୍କ ଦେହରେ ଲାଗିଯିବ। ହେଲେ କାଦୁଅ ମନେ ମନେ ଗର୍ବ କରନ୍ତି, କାଳେ ଲୋକମାନେ ତାଙ୍କୁ ଡରନ୍ତି। ହାଇ ସାଙ୍ଗମାନେ, ମୋ ବିକାଶ ଆପଣମାନଙ୍କୁ ଛୋଟ କାହାଣୀଟିଏ ଶୁଣେଇବି। ଗୋଟିଏ ଗଛରେ ଆମ୍ବଟିଏ ହୋଇଥାଏ, ଆଉ ସେ ଆମ୍ବକୁ ଦେଖିଲା ପ୍ରଥମେ ଆଖିଟି। ଆଖି ଦେଖିଲା, ମନରେ ଲୋଭ ହେଲା, ଆଉ ସେ ଗଛ ପାଖକୁ ବୁଢ଼ଟି ଗଲା, ଆଉ ସେ ଆମ୍ବଟିକୁ ହାତଟି ତୋଳିଲା, ଆଉ ଖାଇଲା ପାଟି, ଗଲା ପେଟକୁ। ଆଉ ଏସବୁ କାରନାମା ଦେଖୁଥାଏ ସେ ଆମ୍ବ ଗଛର ମାଲିକ, ଆଉ ଜୋରସେ ମାରିଲା ପିଠିକୁ, ଆଉ ଲୁହ ଝରିଲା ଆଖିରେ। ପ୍ରଥମେ ଆଖି ଦେଖିଲା, ମନରେ ଲୋଭ ହେଲା, ବୁଢ଼ଟି ଗଲା, ହାତଟି ତୋଳିଲା, ପାଟି ଖାଇଲା, ପେଟକୁ ଗଲା, ମାଡ଼ ଖାଇଲା ପିଠି, ଲାଷ୍ଟରେ ଲୁହ ଝରିଲା ସେଇ ଆଖିରେ। ତେଣୁ ସାଙ୍ଗମାନେ, ମୋର ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଭଲ କର୍ମ କରନ୍ତୁ ଆଉ ଭଲ ଫଳ ହିଁ ପାଆନ୍ତୁ।